नमस्कार भारत 360 को स्वागत करुचे मिति स्मृति देखिबा संपूर्ण खबर। राज्य रे पहुंचिला मौसुमी, आज ओडिसा उपकूल छुंचे मौसुमी, एहा आसंता 48 घंटा भितरे राज्य रे अन्य अंचल रे प्रवेश करिवो। ए सूचना देछि भारतीय पाणीपाक विभाग। भारतीय पाणीपाक विभाग रो भुवनेश्वर आंचलिक पाणीपाक विज्ञान केंद्र कहिछि आज एहा उपकूल समेत उत्तर ओ दक्षिण ओडिसा रो केतेक अंचल रु छुंचि। आसंता 48 घंटा मध्ये एहा आगकु बढ़ी राज्य रो समस्त अंचल कु छुइबो। पाणीपाक विभाग सूचना अनुजाई आसंता काली सुधा उत्तर बंगोपसागर एक लघुचाप बलय सृष्टि हेबो, जहार प्रभाव में 14 तारीख पर्यंत राज्य अधिकांश स्थान में प्रबल वर्षा होइपारे। एथिपाई 13 जिले में वर्षा नहीं येलो आलर्ट जारी करिछि पाणीपाक विभाग। मालकानगिरि, कोरापुट, नवरंगपुर, सुंदरगढ़, झारसुगुड़ा, देवगढ़, केन्दुझर, मयूरभंज, बालेश्वर, भद्रक, जाजपुर, केन्द्रापड़ा और जगतसिंहपुर प्रबल वर्षा हेबो। सही भली 11 तारीख में 6 जिला, 12 तारीख में 19 जिला और 13 तारीख में 21 जिलूर प्रबल अति प्रबल वर्षा नहीं ऑरेंज अलर्ट जारी हो। संपर्क में अधिक आलोचना आम सह फोन लाइन जोड़ी होती महानिर्देशक आईएमटी मृत्युंजय महापात्र। श्रीजुक्त महापात्र, आपको स्वागत करुच्छे। श्रीजुक्त महापात्र, आकलन कहला कि 12 सुधा राज्य में मौसुमी छुईब, किंतु वर्तमान सूचना अनुजाई जो ओडिशा उपकूल छुई मौसुमी। ଯେମିତି ଆମେ ଆଗରୁ ଅନୁମାନ କରିଥିଲୁ ଯେ 10 ତାରିଖ 12 ତାରିଖ ମଧ୍ୟରେ ଓଡ଼ିଶାରେ ମୌସୁମୀ ବାୟୁ ପ୍ରବେଶ କରିଯିବ, ସେହି ଅନୁସାରେ ଆଜି ମୌସୁମୀ ବାୟୁ ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ ପ୍ରବେଶ କରିଯାଇଛି ଏବଂ ଏହା ବିଶେଷତଃ ବଲାଙ୍ଗୀର ଏବଂ ତାପରେ ପୁରୀ ପର୍ଯ୍ୟନ୍ତ ଦକ୍ଷିଣରୁ ଏହା ଓଡ଼ିଶାକୁ ଅତିକ୍ରମ କରିସାରିଛି ଏବଂ ଅନୁମାନ ହେଉଛି ଯେ ଆସନ୍ତା 2 ଦିନ ମଧ୍ୟରେ ଏହା ସମ୍ପୂର୍ଣ୍ଣ ଓଡ଼ିଶା ମଧ୍ୟରେ ପ୍ରବେଶ କରିଯିବ। ଏବଂ ଏହାର ବିଶେଷ କାରଣ ହେଉଛି ଯେ ଏ ବର୍ଷ ମନସୁନ୍ ଏପର୍ଯ୍ୟନ୍ତ ବହୁତ ଭଲ ରହିଛି ଏବଂ ମନସୁନ୍ର ଯେଉଁ ସର୍କୁଲେସନ୍ ମଧ୍ୟ ବହୁତ ଏକ୍ଟିଭ୍ ରହିଛି, ବର୍ତ୍ତମାନ ସକ୍ରିୟ ରହିଛି ଏବଂ ସେ ଅନୁସାରେ ମଧ୍ୟ ଆଜି ଦକ୍ଷିଣ ଓଡ଼ିଶାର ସବୁ ସ୍ଥାନରେ ପ୍ରାୟ ବର୍ଷା ହେବା ସହିତ ଅଳ୍ପ କେତେକ ସ୍ଥାନରେ ମଧ୍ୟ ମଧ୍ୟମରୁ ଅତି ପ୍ରବଳ ବର୍ଷା ରେକର୍ଡ କରାଯାଇଛି ଏବଂ ଆସନ୍ତା 48 ଘଣ୍ଟା ମଧ୍ୟରେ ଗୋଟିଏ ଯେଉଁ ଲୋ ପ୍ରେସର ସିଷ୍ଟମ୍ କାଲି ସୁଦ୍ଧା ହେବାର ଅଛି ଉତ୍ତର ବଙ୍ଗୋପସାଗରରେ, ଏହାର ପ୍ରଭାବରେ ମଧ୍ୟ ଓଡ଼ିଶାରେ ବର୍ଷା ରହିବ। ବିଶେଷତଃ 11 ତାରିଖ 12 ତାରିଖରେ ଅଧିକ ବର୍ଷା ହେବା ସହିତ ଅଳ୍ପ କେତେକ ସ୍ଥାନରେ ପ୍ରବଳ ଅତି ପ୍ରବଳ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି ଏବଂ ଏହି ଲୋ ପ୍ରେସର ସିଷ୍ଟମ୍ ଏବଂ ମନସୁନ୍ ସର୍କୁଲେସନ୍ ଏକ୍ଟିଭ୍ ମନସୁନ୍ ସର୍କୁଲେସନ୍ ସାଙ୍ଗରେ ଓଡ଼ିଶାରେ ମୌସୁମୀ ବାୟୁ ପ୍ରବେଶ କରୁଛି ଏବଂ ଏହା ସହିତ ମଧ୍ୟ ଭଲ ବର୍ଷା ହେବାର ସମ୍ଭାବନା ରହିଛି। ଆଜ୍ଞା, ଭଲ ବର୍ଷା ହେବାର ତ ସମ୍ଭାବନା ରହିଛି। ଶ୍ରୀଯୁକ୍ତ ମହାପାତ୍ର, ଯେହେତୁ ଉପକୂଳ ଛୁଇଁଛି ମୌସୁମୀ, ତେବେ ଓଡ଼ିଶା ପୁରା ଓଡ଼ିଶା ଯେତେବେଳେ କଭର କରିବ, ତେବେ କେଉଁ ଅଞ୍ଚଳରେ ଅଧିକ ବର୍ଷାର ପରିମାଣର ପ୍ରଭାବ ଅଧିକ ଦେଖିବାକୁ ମିଳିବ? ଆଜି ଆପଣଙ୍କର ଅଧିକ ବର୍ଷା ହେଇଛି ଆପଣଙ୍କ ଦକ୍ଷିଣ ଓଡ଼ିଶାରେ ଏବଂ ଆସନ୍ତାକାଲି ଏବଂ ତାପର ଦିନ ମଧ୍ୟ ଆପଣ କେନ୍ଦ୍ରୀୟ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ସବୁଠୁ ଅଧିକ ବର୍ଷା ହେବ ବୋଲି ଅନୁମାନ କରାଯାଉଛି ଏବଂ ଧୀରେ ଧୀରେ ତାପରେ 13 ତାରିଖ ପାଖରୁ ବର୍ଷାର ପରିମାଣ କମିବାକୁ ଲାଗିବ। 13 ତାରିଖରେ ମଧ୍ୟ ଆପଣଙ୍କ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେଇପାରେ ଏବଂ କେତେକ ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ହେଇପାରେ। ଆଜ୍ଞା, କେତେ ଦିନ ଯାଏ ଏହାର ପ୍ରଭାବ ଦେଖିବାକୁ ମିଳିବ ଓଡ଼ିଶାରେ? ଦେଖନ୍ତୁ, ମୌସୁମୀ ବାୟୁ ସମୟରେ ଆପଣଙ୍କର ବର୍ଷା ସାଧାରଣତଃ ଲାଗି ରହିଥାଏ, କେତେବେଳେ ବର୍ଷା କମିଥାଏ, କେତେବେଳେ ବର୍ଷା ବଢ଼ିଥାଏ। ଯେତେବେଳେ ଗୋଟେ ଲୋ ପ୍ରେସର ସିଷ୍ଟମ୍ ଯାଇଥାଏ, ଯେତେବେଳେ ଲୋ ପ୍ରେସର ସିଷ୍ଟମ୍ ସେ ବଙ୍ଗୋପସାଗରରେ ଥାଏ, ସେତେବେଳେ ଓଡ଼ିଶାରେ ଅଧିକ ବର୍ଷା ହେଇଥାଏ। ତାପରେ ଓଡ଼ିଶା ଉପରକୁ ଆସିବା ବେଳେ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ବର୍ଷା ହେଇଥାଏ, ଯେତେବେଳେ ଏହା ଛତିଶଗଡ଼ କିମ୍ବା ଝାଡ଼ଖଣ୍ଡ ଉପରକୁ ପଳେଇଯିବ ସେତେବେଳେ ବର୍ଷାର ପରିମାଣ କମିବ। ତେଣୁ ଆମର ଏଇ ଯେଉଁ ପୂର୍ବାନୁମାନ ଅଛି ସେ ଅନୁସାରେ 11 ତାରିଖ 12 ତାରିଖରେ ସବୁଠୁ ଅଧିକ ବର୍ଷା ହେବ, ତାପରେ ଟିକେ ବର୍ଷାର ପରିମାଣ କମିବ। ଆଜ୍ଞା, ପହିଲି ମୌସୁମୀ ବର୍ଷା ଏହା କୃଷି ପାଇଁ କେତେ ଉପକୂଳ ହେବ? ନିଶ୍ଚୟ ଭାବରେ ଏହା ଯେଉଁ ଆପଣଙ୍କର ଧାନ ବୁଣିବା କାର୍ଯ୍ୟରେ ଏବଂ ଯେଉଁ ପ୍ରାଥମିକ କାର୍ଯ୍ୟକ୍ରମ ସବୁ ନିଆଯାଏ କୃଷି ପାଇଁ ସେଥିରେ ବହୁତ ସହାୟକ ହେବ, କାରଣ ଠିକ୍ ସମୟରେ ମୌସୁମୀ ବାୟୁ ଓଡ଼ିଶାରେ ପ୍ରବେଶ କରିଛି ଯେଉଁଭଳି ପ୍ରବେଶ କରିଥାଏ ଏବଂ ତା ସହିତ ମଧ୍ୟ ଭଲ ବର୍ଷା ସହିତ ମୌସୁମୀ ବାୟୁ ଓଡ଼ିଶାରେ ପ୍ରବେଶ କରୁଛି। ଆଜ୍ଞା, ବର୍ତ୍ତମାନ ସମୟରେ ଯେଉଁ ଲଘୁଚାପ ସୃଷ୍ଟି ହେଲା, ମୌସୁମୀକୁ ଆଣିବାରେ କେତେ ସହାୟକ ହେଲା? ମୌସୁମୀ ବାୟୁ ଲଘୁଚାପ ଦୁଇଟା ଅଲଗା ନୁହନ୍ତି କିଛି, ସେମାନେ ମୌସୁମୀ ବାୟୁ ଲଘୁଚାପ ସୃଷ୍ଟି କରିଥାଏ, ଲଘୁଚାପ ମୌସୁମୀ ବାୟୁକୁ ସକ୍ରିୟ କରିଥାଏ। ଯେତେବେଳେ କୌଣସି ଗୋଟେ ଲଘୁଚାପ ସୃଷ୍ଟି ହୋଇଥାଏ ମୌସୁମୀ ବାୟୁ ଅଧିକ ସକ୍ରିୟ ହୋଇଥାଏ ଏବଂ ସେ ଅନୁସାରେ ମଧ୍ୟ ଅଧିକ ବର୍ଷା ହୋଇଥାଏ। କେବଳ ଓଡ଼ିଶା ନୁହଁ, ସମ୍ପୂର୍ଣ୍ଣ ପୂର୍ବ ଭାରତରେ ଏବଂ କେନ୍ଦ୍ର ଭାରତରେ ଏହାର ପ୍ରଭାବ ରହିବ, ଏପରିକି ମହାରାଷ୍ଟ୍ର ପର୍ଯ୍ୟନ୍ତ।
ଆଜ୍ଞା ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କ ଠୁ ଜାଣିବାକୁ ଚାହୁଁଛୁ, ଯେହେତୁ ମୌସୁମୀ ବର୍ଷା ଯେତେବେଳେ ଆସିଲା ମୁମ୍ବାଇରେ ଅଧିକ ପ୍ରକୋପ ଦେଖିବାକୁ ମିଳିଲା, ଅଧିକ ପ୍ରଭାବ ମଧ୍ୟ ଦେଖିବାକୁ ମିଳିଲା ପହିଲି ମୌସୁମୀ ବର୍ଷା, ତେବେ ଆମ ରାଜ୍ୟରେ ଯଦି ରାଜ୍ୟ କଥା ଯଦି ଆଲୋଚନା କରିବା, ରାଜ୍ୟରେ ତ ଓଡ଼ିଶା ଉପକୂଳ ଛୁଇଁ ସାରିଛି, ଯେତେବେଳେ ପୁରା କଭର କରିବ ଓଡ଼ିଶାର କେଉଁ ଅଞ୍ଚଳରେ ଅଧିକ ଏହାର ପ୍ରଭାବ ଦେଖିବାକୁ ମିଳିବ? ଯାହା ଆପଣ କହୁଥିଲେ କି ଯେ ଦକ୍ଷିଣ ଓଡ଼ିଶାରେ ତ ଏହାର ଅଧିକ ପ୍ରଭାବ ଦେଖିବାକୁ ମିଳିଲାଣି ବର୍ତ୍ତମାନ ଠାରୁ, କିନ୍ତୁ ଯେତେବେଳେ ପୁରା କଭର କରିବ ସେତେବେଳେ କେଉଁ ଜିଲ୍ଲାରେ ଅଧିକ ଏହାର ପ୍ରଭାବ ଦେଖିବାକୁ ମିଳିବ? ଆପଣ ତ ଟିକେ ଆଗରୁ କହିଲେ ଆମେ ଜିଲ୍ଲା ଭିତରେ କଣ କଣ ସବୁ ପୂର୍ବାନୁମାନ ଦେଇଛୁ, ସତର୍କ ସୂଚନା ଜାରି କରିଛୁ, ତେଣୁ ମୁଁ ଅଧିକା କଣ କହିବି, ଏତିକି କହିବି ଯେ ବର୍ଷା ହେଉଛି, ବର୍ଷା ଫଳରେ ସମୟ ସମୟରେ ମଧ୍ୟ ଆପଣଙ୍କର ଘଡ଼ଘଡ଼ି ଜନିତ ବର୍ଷା ହେଇପାରେ, ତେଣୁ ବିଜୁଳିପାତ ମଧ୍ୟ ହେଇପାରେ, ଲୋକମାନେ ସତର୍କ ରହିବା ଉଚିତ। ଏବଂ ଏହା ସହିତ ଯେଉଁ ଆଲୁଆ ଅଞ୍ଚଳ ରହିଛି କେଉଁଠି, କାରଣ ଆଗରୁ ଯେଉଁ ବାତ୍ୟା ଯାଇଥିଲା ସେଥିରେ ମଧ୍ୟ ବହୁତ ଭଲ ବର୍ଷା ହେଇଥିଲା ଓଡ଼ିଶାରେ, ବିଶେଷତଃ ଉତ୍ତର ଓଡ଼ିଶା ଜିଲ୍ଲାମାନଙ୍କରେ ବର୍ତ୍ତମାନ ଯେଉଁ ଲଘୁଚାପ ଆସୁଛି ମଧ୍ୟ ବର୍ଷା କରାଇବ, ତେଣୁ ସେମାନେ ଯେଉଁ ଖାଲୁଆ ଅଞ୍ଚଳ ରହିଛି ସେଠି ଆମେ ସତର୍କ ରହିବା ଉଚିତ। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆମ ସହ ଅଧିକ ଆଲୋଚନା କରିଥିବାରୁ।